200 ରନ୍ର ଟାର୍ଗେଟ୍ ସତ୍ତ୍ୱେ ଗୁଜରାଟ ଟାଇଟନ୍ସକୁ ବାଜିମାତ୍ କରିଛି ପଞ୍ଜାବ କିଙ୍ଗ୍ସ। ଚଳିତ ସିଜନ୍ରେ ପ୍ରଥମ ଥର ଲାଗି ଚେଜିଂ କରି ଏତେ ବଡ଼ ସ୍କୋର ଲକ୍ଷ୍ୟ ହାସଲରେ ସକ୍ଷମ ହୋଇଛି ଦଳ। ପ୍ରଥମ ପର୍ଯ୍ୟାୟରେ ଗୁଜରାଟର ବୋଲରଙ୍କ ପ୍ରଭାବରେ ୱିକେଟ୍ ହରାଇଥିଲେ ପଞ୍ଜାବର ୱାରିୟର୍ସ, ହେଲେ ଡେଥ୍ ଓଭରରେ ରନ୍ ରୋକିବାରେ ବିଫଳ ହେଲେ ଗୁଜରାଟର ବୋଲର, ଯାହା ଦଳକୁ ମହଙ୍ଗା ସାବ୍ୟସ୍ତ କଲା। ପଞ୍ଜାବର ପ୍ଲେୟର ପ୍ରଭସିମରନ ସିଂହ 24 ବଲ୍ରୁ 35 ରନ୍ ସଂଗ୍ରହ କରିଥିବା ବେଳେ ଜନି ବେଷ୍ଟୋ 13 ବଲ୍ରୁ 22 ରନ୍ ସଂଗ୍ରହ କରିଥିଲେ। ତେବେ ଶେଷ ଭାଗରେ ଶଶାନ୍ତ ସିଂଙ୍କ 29 ବଲ୍ରୁ 61 ରନ୍ ଦଳକୁ ବିଜୟ ହାସଲ କରିବାରେ ସହାୟକ ସାବ୍ୟସ୍ତ ହୋଇଛି। ଅନ୍ୟତମ ଯୁବତାରକା ଆଶୁତୋଷ ଶର୍ମା ମାତ୍ର 17 ବଲ୍ରୁ 31 ରନ୍ର ପାଳି ଖେଳି ଦଳ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛନ୍ତି। ଶୁଭମନଙ୍କ ଭୁଲ ଗଣନା କାରଣରୁ ଶେଷ ଓଭରରେ ଅନଭିଜ୍ଞ ଦର୍ଶନ ନୀଲକଣ୍ଠେ ନିଜ ପ୍ରଥମ ଓଭର ବୋଲିଂ କରିବା ମଧ୍ୟ ଟାଇଟନ୍ସକୁ ପଛରେ ପକାଇ ଦେଇଥିଲା। ଅବଶ୍ୟ ଶେଷ ଓଭରରୁ ମାତ୍ର 7 ରନ୍ ଆବଶ୍ୟକ ଥିବାରୁ ଟାଇଟନ୍ସ ହାତରୁ ମ୍ୟାଚ୍ ଏକ ପ୍ରକାର ଖସି ଯାଇଥିଲା। ଶଶାଙ୍କ ଚତୁର୍ଥ ବଲ୍ରୁ ଚୌକା ଏବଂ ପଞ୍ଚମ ବଲ୍ରୁ 22 ରୂପରେ 1 ରନ୍ ଆଣି ବିଜୟ ହାସଲ କରିଥିଲା ପଞ୍ଜାବ। ଏଥିସହିତ ଘରୋଇ ମାଟିରେ ଗୁଜରାଟର 3-3 ବିଜୟ ଆଶା ସଫଳ ବିଫଳ ହୋଇଛି। ସେବେଳେ ଆଜି ସନ୍ଧ୍ୟାରେ ଆମ୍ନାସାମ୍ନା ହେବେ ହାଇଦ୍ରାବାଦ ଏବଂ ଚେନ୍ନାଇ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟାରେ ଆରମ୍ଭ ହେବ ଖେଳ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।